ଯେତିକି ଅଛନ୍ତି ମଉସା ମାଉସୀ ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାରଟି ଜଣେଇଲି। ନମସ୍କାରଟି ଗ୍ରହଣ କରିବ, ଭିଡ଼ିଓଟିକୁ ଲାଇକ୍ ସେ ସବସ୍କ୍ରାଇବ୍ଟି କରିବ। ରୁଟି ଭଜା ମିଠା ସ୍ୱାମୀକି ଖାଇବାକୁ ଦେଇଦେଲି। ତାପରେ ସ୍ୱାମୀ ଗାଧେଇ ଗଲେ, ସାବୁନ ମାଗିବାରୁ ସାବୁନଟେ ନେଇକି ବଢ଼େଇ ଦେଲି। ଆଉ ବାଥରୁମ୍ରେ ଗାଧୋଉଛନ୍ତି, ଏପଟେ ଝିଅକୁ ଅନେଇକି ଗେଲ ହେଉଛନ୍ତି, କାହିଁକିନା ମୁଁ ଝିଅକୁ ଧରିକି ବାହାରେ ଠିଆ ହେଇଥିଲି। ଝିଅ ଯେହେତୁ ଗାଧେଇ ସାରିଲାଣି ଆଉ ଗାଧେଇଲାନି, ତା ବାପା ଗାଧେଇ ସାରିକି ଆସିକି ଘରେ ପଖାଳ ସହିତ ପିଆଜକୁ କାଡ଼ୁ କାଡ଼ୁ କରି ଖାଇଦେଲେଣି। ତାପରେ ସବୁ ମାସ ମାଆ ମୋ ପାଇଁ ଚା'ଟା ଆଣିଦିଅନ୍ତି। ଚା'ଟା ତାକୁ 3ଟା 4ଟା ବେଳେ ଯେହେତୁ ଚା'ଟା ଆଣିଦେଲେ, ଚା'ଟା ଖାଇଦେଲି। ତାପରେ ସଞ୍ଜବେଳକୁ ସ୍ୱାମୀ ଆଣିଦେଇଥିଲେ ଭେଜିଟେବୁଲ୍ ଚପ୍, ତାକୁ ଖାଇଦେଲୁ। ଆଉ କ'ଣ ଖାଇବୁ ବୋଲି ଭାବି ଚିନ୍ତାରେ ବସିଲୁ। ସ୍ୱାମୀ କହିଲେ ଘରେ ମିଠା ଅଛି ପରା, ଦିଅ ତାକୁ ଆଣିକି ଖାଇଦେବି। ମିଠା ସ୍ୱାମୀ ଗୋଟେ ପରେ ଗୋଟେ ଟାଉ ଟାଉ କରି ଖାଉଛନ୍ତି, ମୁଁ ଭିଡ଼ିଓ କରୁଛି ବୋଲି କମେଡ଼ି କେମିତି କରୁଛନ୍ତି। ତାପରେ ସ୍ୱାମୀକି କିଛି ଥମ୍ସଅପ୍ ଆଣିକି ଦେଇଥିଲି, ଯେଉଁଟାକି ପିଇ ଦେଇକି ରାତିରେ ଶୋଇପଡ଼ିଲୁ। ରାତିରେ ଆଜି ରୋଷେଇ ଆମେ କିଛି କରିନଥିଲୁ, କାହିଁକିନା ମନ ହେଇନଥିଲା। ତାପରେ ଆମେ ୟାକୁ ଖାଇ ଦେଇକି ଶୋଇପଡ଼ିଲୁ। ଆଉ ବୁଝିବା ଲୋକ ତ ମୋର ଘରେ ଅଛନ୍ତି, ମୋତେ ରୋଷେଇ କରିବା କାହିଁ ପଡ଼ିବ।